ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ତ ତୁମକୁ ବହୁତ କିଛି ଦେବି, ହେଲେ ତୁମେ ସେମିତି କର୍ମ କର। ମୁଁ ବସିକି ରହିଛି ତୁମକୁ ବହୁତ ସାରା ଜିନିଷ ଦେବା ପାଇଁ। ତୁମେ କ'ଣ ଖାଲି କର୍ମ ନ କରିକି ବସିକି ତୁମେ ମାଗଣାରେ ମୋ ପାଖରୁ ନେବାକୁ ଚାହୁଁଛ ସନ୍ତାନ? ମୁଁ ଯଦି ତୁମକୁ ଦେଇଦେବି ତାହେଲେ ତୁମେ ଅଳସୁଆ ହେଇଯିବ। ଯେଉଁ ଧନ ତୁମେ କର୍ମ କରିକି ଉପାର୍ଜନ କରିବ, ସେହି ଧନ ହିଁ ସବୁଦିନ ତୁମ ପାଖରେ ରହିବ। ସେଥିଲାଗି କର୍ମ କର। କର୍ମ କଲେ ତୁମକୁ ଫଳ ପ୍ରାପ୍ତ ହେବ। ତୁମର ବହୁତ ଦିନର ଇଚ୍ଛା ଥିଲା ତୁମ ପାଖରେ ଗୋଟେ ଭଲ ଗାଡ଼ିଟିଏ ହେବ। ତୁମର ଗୋଟେ ଗାଡ଼ି ଦରକାର। ସେ ଇଚ୍ଛା ମୁଁ ତୁମର ପୂର୍ଣ୍ଣ କରିବି। କିନ୍ତୁ ତୁମେ ଅଳସୁଆ ନ ହେଇକି କର୍ମ କର। ତୁମର ଗାଡ଼ିଟିଏ ନିଶ୍ଚୟ ଆସିବ ସନ୍ତାନ। ତୁମର ମନସ୍କାମନାକୁ ମୁଁ ପୂର୍ଣ୍ଣ କରିବି। କାଲି ରାତିରୁ ତୁମେ ବହୁତ କାନ୍ଦୁଛ। ତୁମ ମନରେ ବହୁତ କଥା ଆସୁଛି। ସନ୍ତାନ, ସେ ମଣିଷକୁ କ'ଣ ତୁମେ ଆଗରୁ ଚିହ୍ନି ନଥିଲ ନା ଜାଣିନଥିଲ? ତୁମ ବାବା ତୁମକୁ ସବୁବେଳେ ବଞ୍ଚେଇ ବଞ୍ଚେଇ ଆସିଛନ୍ତି ସନ୍ତାନ। ଏବେ ବି ତୁମ ବାବା ତୁମକୁ ରକ୍ଷା କରୁଛନ୍ତି। ତୁମ ଛୁଆ କେମିତି ମଣିଷ ହେବ, ଭଲ ପାଠ ପଢ଼ିବ, ଭଲ ପିଲା ହେବ, ତୁମେ ସେଥିପ୍ରତି ଧ୍ୟାନ ଦିଅ। ତୁମର କିଛି ଅସୁବିଧା ହେବନି, ଏଇ ଗୋଟିଏ କଥା ସବୁବେଳେ ମନେ ରଖ। ସେ ମଣିଷକୁ ତୁମେ ଯେତେ ଚାହିଁଲେ ବି ସେ କେବେ ବଦଳିବନି। ସେଥିଲାଗି ନିଜେ କାନ୍ଦିକି ନ ଖାଇ ପିଇକି ନିଜ ଦେହ ଖରାପ କରିକି କିଛି ଲାଭ ନାହିଁ। ଯଦି ସେ ମଣିଷ ଭାବିଥାନ୍ତା ତାହେଲେ ସେ କ'ଣ ତୁମ ଦୁଃଖ ବୁଝିନଥାନ୍ତା? ସେ ଜାଣିଛି ତୁମକୁ ଯେଉଁ ସବୁ କଷ୍ଟ ହେଉଛି ତାଙ୍କ କାରଣରୁ ହେଉଛି। ସେ କିନ୍ତୁ ସେଇଟା ବୁଝୁନି। ସେ ମଣିଷ ସବୁବେଳେ ତା ନିଜ ସ୍ୱାର୍ଥରେ ବୁଡ଼ିକି ରହିଛି ଆଉ ନିଜ ସୁଖ ଦେଖୁଛି। ତା ଉପରକୁ ଯେତେବେଳେ ଆଙ୍ଗୁଳି ଉଠୁଛି ସେ ସମସ୍ତଙ୍କୁ କହୁଛି। କିନ୍ତୁ ସନ୍ତାନ, ତୁମେ ବହୁତ ଭଲ, ସରଳ। ତୁମେ ଆଉ ସେ ମଣିଷ ସାଙ୍ଗରେ ଯୁକ୍ତି କରନି। ଯୁକ୍ତି କଲେ ତୁମର ଅସୁବିଧା ହେବ ସନ୍ତାନ। ତୁମେ ଖାଲରେ ପଡ଼ିଯିବ। ତୁମେ ଭାବୁଛ ତୁମେ ତାକୁ ଭଲ ପାଉଛ, ଯୁକ୍ତି କରୁଛ, ସେ ମଣିଷ ସୁଧୁରି ଯିବ। ନାଇଁ ସନ୍ତାନ, ସେ ଓଲଟି ରାଗିକି ପୁଣି ଭୁଲ ନିଷ୍ପତ୍ତି ନେବ। ତା ମନକୁ ଯାହା ଆସିବ ସିଏ କରିବ। ସେଥିଲାଗି ତୁମେ କିଛି ବି କୁହନି। ତୁମ କର୍ତ୍ତବ୍ୟକୁ ତୁମେ ଠିକ୍ ଭାବରେ କର। ଆଗରୁ ଯେମିତି ଚୁପ୍ ରହୁଥିଲ ସେମିତି ଚୁପ୍ ରୁହ। ମୁଁ ଅଛି ତୁମ ଭଲ ମନ୍ଦ ଚିନ୍ତା କରିବା ପାଇଁ। ମୁଁ ସବୁବେଳେ ତୁମ ସାଥିରେ ଅଛି। ତୁମେ ଅଳସୁଆ ନ ହେଇ ତୁମର କର୍ତ୍ତବ୍ୟକୁ ଠିକ୍ ଭାବରେ କର। ତୁମକୁ ଦୋଷ ଦିଆଯାଉଛି। ତୁମ ପାଇଁ ସବୁବେଳେ ସମସ୍ତଙ୍କର ଅନିଷ୍ଟ ହେଉଛି। ସନ୍ତାନ, ମୁଁ ଜାଣିଛି ତୁମେ କ'ଣ, ହେଲେ ଗୋଟେ ଭଲ ମଣିଷକୁ ଏ କଳିଯୁଗରେ ଚିହ୍ନିବା ବହୁତ କଷ୍ଟ। ଗୋଟେ ଭଲ ମଣିଷକୁ ହିଁ ସବୁବେଳେ ଦୋଷୀ କରାଯାଏ। ଆଉ ଗୋଟେ ଖରାପ ମଣିଷର ସ୍ଥାନ ବହୁତ ଉଚ୍ଚରେ, ଆଉ ଗୋଟେ ଭଲ ମଣିଷର ସ୍ଥାନ ବହୁତ ନିଚରେ। କିନ୍ତୁ ତୁମେ ଚିନ୍ତା କରନି ସନ୍ତାନ। ତୁମ ବାବା ଯେପର୍ଯ୍ୟନ୍ତ ତୁମ ସାଙ୍ଗରେ ଅଛନ୍ତି